ବ୍ୟାଗେ ପିନ୍ଧିକି ଚାଲ, ଯେଉଁଟା ଧୋଇଲା ମାନେ ମୁଁ ଛାଡ଼ିକି ପଳେଇବ ହେଉଛି ଧୋଇଲା ମାନେ। ଆଉ କାଲି ତ ଥିଲା କିଚେନ୍, ଯାହାକି ଆପଣ ଦେଖିଛନ୍ତି ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଛି କିଚେନ୍ରେ ପିଲାମାନେ ସବୁ କେମିତି ସାହାଯ୍ୟ ମୋତେ କରୁଛନ୍ତି, ଯାହା କିକୁଡ଼ିଆ ଦୁନିଆ। ଆଉ ତ ଚାଲ ଦେଖିବା, ଯାହାକି କପଡ଼ା ପତ୍ର ତ ଗୁଛା ଗୁଛା ଧୁଆହେଉଛି, ମମି ତ ତାକୁ ନେଉଛନ୍ତି ମେସିନ୍ରେ ପକାଉଛନ୍ତି, ପୁଣି ଆଣିକି ଶୁଖଉଛନ୍ତି, ଆଉ ତାଙ୍କ ତ ଦେହ ଖରାପ। ତ ଚାଲ ଦେଖିବା କ'ଣ ହେଉଛି ଆଜିର, ଆଜି ତ ହେଉଛି ଲାଷ୍ଟ, କାଲି ତ ଶ୍ରାଦ୍ଧ, କାଲି ତ ଯାହା ରୋଷେଇବାସ ହେବ, ଆଉ ବାକି ଆଜି ଦିନଟା କାମ ସବୁ ସରିଗଲା। କ'ଣ ସରିଲା ଖାଲି ହେଠୁ ରୋଷେଇ ସରିଲା, କ'ଣ କାଲି ରାତିକି ରେଷ୍ଟ, ଦେଖିବା କ'ଣ ହେଉଛି ତାଙ୍କର ଅପଡ଼େଟ୍ ଆପଣଙ୍କୁ ବତେଇବି। ଚାଲ ଷ୍ଟାର୍ଟ ହେଇଯିବା। କଣ୍ଢେଇମା ସ୍କୁଲରେ କାଲି ଦଶମ ଲାଗି ହେଇଥିଲା, କିନ୍ତୁ ମୁଁ ମାନେ ଏତେ ବିଜି ଥିଲି, ମେସେଜ୍ ଦେଖିନଥିଲି। ସ୍କୁଲ ପଠାଇଲା ପରେ ପୁଣି ମ୍ୟାଡ଼ାମ୍ ଫୋନ୍ କରି କହିଲା ପରେ ପୁଣି ଆଉ କଲର୍ ଡ୍ରେସ୍ ଫୁଲ ଦେଲି, ତ ଦେଖିପାରିବେ ପିଲାମାନେ ସବୁ ନାଚନ୍ତି, କଣ୍ଢେଇମା ମୁଁ ବାଇଗଣ ହେଲେ ବୁଲୁଛି। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ଏମିତି ହେଇପାରନ୍ତି କଦଳୀ ଆଉ ଆଳୁ ବସିଛି, କଦଳୀ ଆଳୁ ବତା ହେବ ମସଲା ଦିଆହେଇକି। ସକାଳୁ କିନ୍ତୁ ମା ଆମର ଉଠି ପଡ଼ିଛି, କ'ଣ କରୁଛୁ ମା? ହଁ ସାନ ଶୋଇଛି, ଉଠି ପଡ଼ିଲାଣି, ନାଟକ କରୁଛୁ, ଖାଇଦେ ଖାଇଦେ। ଏଇଟା ତଟକରା ଶାଗ ପକାଇକି ମୁଁ ଆଳୁ ବାଇଗଣ ପକାଇ ଡାଲି କରିଛି, ଯାଇକି ଆମର ଯେଉଁଟା କହୁଛି ଖଡ଼ା ଶାଗ, ଏଇଟା କ'ଣ ତଟକରା ହେଇ ଟାଇପ୍ର, କିନ୍ତୁ ଖଡ଼ା ନୁହଁ, ସେଥିପାଇଁ ଆଳୁ ବାଇଗଣ ପକାଇକି ତାକୁ ଡାଲି କରୁଛନ୍ତି, ବଢ଼ିଆ ଲାଗିବ ଡାଲି। ରୁଟି ଦହି କଦଳୀ ଭଜା ଥୁଆ ହେବ, ଫୁଲ ଅଛି, ଏଥିରେ ଫୁଲ ଡ୍ରେସ୍ ହେର ନୁହଁ, ଏଇଟା ଏ ତ ଟ୍ରାଡ଼ିସନାଲ୍ ଡ୍ରେସ୍ ପାଇଁ କହିଛନ୍ତି, କଣ୍ଢେଇ ମାର ପେଚୁଆ ଡ୍ରେସ୍, ଏଥିରେ ଫୁଲ, ଏଇଟା ହେଉଛି ଦଶହରା ପାଇଁ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଗଲେ ଦଶହରା ପାଳନ କରିବେ, ତା'ପରେ ବୋଧେ ପରୀକ୍ଷାଟା କାଲି ସରିଗଲା ପରେ ଛୁଟି ଦେଇଦେବେ। ଉପମା ହାଏ, ଯେତେବେଳେ ଭିଡ଼ିଓ ଅନ୍ କଲା ମାନେ ବଡ଼ ଆଗ ହାଏ କରିଦେବୁ, କ'ଣ ଖାଉଛ ବୋପାଲ ତାକି ତାଟି ସବୁ ଧରିଛ, ଦୁଇଟା କି ତିନିଟା ନାକ ସବୁ ଧରି ଖାଉଛୁ, ନିକା ବଡ଼ ତ ନିକା ଜଣେ ତିନିଟା ଧରିଛି, ତା ହବିଷ ତ କୁଡ଼େ ଜଣ ହାତ ଅଛି, ଖାଉ ଖାଉ ଗ ଗଲା ଏଠି ସାନ ଦେଖିଆ ମା ଖାଉଛୁ, କ'ଣ ଖାଉଛୁ କ'ଣ ଖାଉଛୁ, ହଁ ଛି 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 ହେଲୋ ମା ସେଉ କିଏ ଦେଲା, ମା ମା ଦେଲେ ଏବେ ମୁଁ ହାତ ବଢ଼େଇ ବଢ଼େଇଛି, ହାତ ବଢ଼େଇ ଦେଉଛି ମା, ଖାଇଦେ ଖାଇଦେ। ଭାତ ଦହି କଦଳୀ ଭଜା ଭାତ କଦଳୀ ଭଜା ଜଷ୍ଟ ଭାଜିଲି, ପିଲାଙ୍କର ଚଟି ରହିଗଲାଣି, ସର୍ବେ କଫି ବସିଛି, ମିଶିକି ପୁଣି ଦେଇଦେବା ସାର, ଚୁଡ଼ା ଗୋଟେ ଗରମ କରିଛି ଖାଇବା, ସାର କଫି ପିଉଛନ୍ତି, ପିଉ ନା ଏଇ ଆମର ନାସ୍ତା କରୁଛି, ରୁଟି ଶାଗ ଡାଲି ଲଡ଼ୁ, କ'ଣ ହେଲା ମମି ମୁଁ ତ ଝାଡ଼ୁଥିଲି ଉପର କଥା କହୁଛି, ଏଠେଇ ଆଉ କିଛି କରିବାକୁ ସମୟ ଟାଇମ୍ ନାହିଁ,
ଚାଲ ସଇଲାଣି ତ କାମ ତାହେଲେ ରହିଲା ଡାଇନିଂ ରୁମ୍ ଦେବା ଡାଇନିଂର ସବୁ ଛୋଟ ସବୁ ଏଗୁଡ଼ା ସବୁ ଓଦା ହେବ ଏଗୁଡ଼ା ସବୁ କପଡ଼ା ଫପଡ଼ା ଖାଲି ଓଦା କଲା କରିକି ମାରିଦେବା ସରିଯିବ ରାତି ଗରମ ପଛା ହେବ ସକାଳୁ ସାଧା ହେବ ଧୁଆ ହେଇକି ସବୁ ମହିଳା ଲାଗିଛି ସଫା କି ଧୁଆ ହେଇଛି ଏଠି ପିଲାଙ୍କର ସବୁ ଏଠି ସାର୍ଙ୍କର ମୋର ଆଉ ଅଛି ଆଉ କେତେ ଅଳ୍ପ ଅଛି ସବୁ ଜଣ ଖାଦ୍ୟ ହେଇଯାଇଛି ଚାଲ ତଉ ଚାଲ ମା ତଉ ଚାଲ ସେ ଦେଖିପାରିବେ ସେ ମୁଢି ବି ନେଇଯାଇଛି ସାର୍ କହିଲେ ଝାଲମୁଢି ଖାଇବେ ଝାଲମୁଢି ପାଇଁ ଏଠି ପିଆଜ ଧନିଆ ପତ୍ର ଆଉ ଟମାଟୋ ମିକ୍ସଚର୍ ବି ନେଇଛି ରାଗ ମିକ୍ସଚର୍ ସୋରିଷ ତେଲ ଆଉ ଟିକେ ଲୁଣ ବି ପକାଇବା ଟମାଟୋ ଲାଷ୍ଟ ପକାଇବା ଯିବେ ଭଲ ମୁଢି ଖାଉଥିଲୁ କ'ଣ ଇଚ୍ଛା ମମି ଟମାଟୋ କମ୍ ଦେଇଛି ମୁଁ ସେ ଟୋଟାଲ୍ ଆସିନି ମା ଦେଇଛି ଗୋଟେ ଦେଇଥିଲେ ଗୋଳେଇଛି ତାଙ୍କୁ ଟିକେ ବାଛି ଅଛିକା ବେଶୀ ଦେଇଦେଇଛି ସେ ଟମାଟୋ ଖାଇସାରିଲେଣି ମୁଁ ଅଛି ଭଲ ଲାଗୁଛି ଭଲ ଲାଗୁଛି ସେଠି କାଇଁ ଝାଲ ମୁଢି ଖାଇବ ନା ହେଲା ଟୋଟାଲ୍ ଆଉ ଆଣିବି
नमस्कार जय जगन्नाथ। सो आप देखिए मुझे ये सागे दुकान आसली रात आसिकी के अप्रोक्सीमेटली दुटा आसिकी राति आसली घर को आसली कि घर सब धुआधुई चलुची कौप धुआधुई चलुची कौन चलुची कहीं चलुची किसी दिन दि मैंने चार पाँच दिन देख ली कि समस्त सब धुआधुई मजा मजी कर श्राद्ध कि श्राद्ध मुझे जानी ओडिया कौन कहते मुझे जानी कि सब बड़ श्राद्ध सात जन्म बुढ़ा बुढ़ी को समस्ते कि मैंने मो बा बुढ़ी माँ मैंने मो बुढ़ा बुढ़ी से मैंने तो श्राद्ध दिया हम कल कौ श्राद्ध मो पार्टी से पशे मुझे जानी बट चार पाँच दिन घरे खेल धूमधाम धुआ धुई सफा सफी सब चली पिंकी भी कौन कम करण कम करें जाणी पचार तो चलतु पिंकी पचार कौन हूँ क्या कौन हूँ मु पोछे फ्रिज ना सब तल उपर सब पोछे भितर तल सब पोछे हाँ सब पोछे थी कौन कह तो ओडिया कौन तो कौन तो इंग्लीश कह कह तो ओडिया कह अच्छा अच्छा खाए पी अरे घि देख मोर भात खाबी घी ना पे फ्रिज गोटे लिटर किसी घी पकई तुम रोच छे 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 एटा को स्वाद है एटा महालय महालय कि मलय महालय हेरा मु पाटर पसंद हेरा मु कहि परबे त्रुपक्ष साध त्रुपक्ष साध त्रुपक्ष माने कहंती काल कहंती त्रुपक्ष कि जोटा प्रभु सब साध जा होय अच्छा जो सत पुरुष रहंदी त एई से बहुत बहुत ये जानते मोडेल तोर सब माने श्राद्ध मेरे ध्यान दिन श्राद्ध माने श्राद्ध माने कौन भाई श्राद्ध माने जो मैंने पूर्वपुरुष लोक मरी थे समस्त अच्छा मल्ला लोक श्राद्ध दिखते जान पागल मुझे जानी श्राद्ध पर
ଏଇଟା ହେଉଛି ମେନ୍ ମାନେ ଆସିଲେ ନା ଆଜି କାଲି ଆସିବେ ପୁଣି ମାସକ ପରେ ଦୀପାବଳି ଅମାବାସ୍ୟାକୁ ଯିବେ ଅନ୍ଧାରରେ ଆସିବେ ଏଇଟା ଅନ୍ଧାର ଅମାବାସ୍ୟା ପୁଣି ଆଲୁଅରେ ଦୀପାବଳି ଅମାବାସ୍ୟାକୁ ଆଲୁଅ ହେବ ଆଲୁଅରେ ଯିବେ ଆଚ୍ଛା ଗୋଟେ ଗୀତ ବଡ଼ ବଢ଼ିଆ ହେ ଗଙ୍ଗାଜା ଗୟାଜା ଅନ୍ଧାର ଆସ ଆଲୁଅଜା ଆମ ଦୁଃଖ ବାଇଶ ବାଇଶ ଗଡ଼ ଗଡ଼ତା ସୁଖ ଆଲୁଅର ଆସି ହେ ସେଇଟା କିଏ ଜାଣି ତମ ଓଡ଼ିଆରେ କଥା ଏତେ କଥା ମୁଁ ଜାଣିନି ରେ ବାବା ଆଚ୍ଛା ଠିକ୍ ଅଛି ହଉ ଚଉ ଭଲ କର ଏଇଠି ହେ ଖରାପ ହେଇଗଲେ ହେ ପ୍ରଭୁ ଖାଲି ମୋ ପଇସା ଖାଲି ପାଣିରେ ମିଶୁ ତ କିଛି ନାହିଁ ଅଦା ସବୁ ଫ୍ରିଜ୍ ଭିତରେ ରଖନ୍ତି ନାହିଁ ଆରେ ଅଜା ଆକ୍ଚୁଲି ବାଲିରେ ରଖିକି ତାକୁ ଖୋଳିକି ତା ଭିତରେ ରଖନ୍ତି ରେ ଭାଇ ଦେଖ ମାନେ ତାଡ଼ିକି ଆଉ ତୁ ଆରେ ପିଙ୍କି ତୁ ଜାଣିଛୁ ମୋ ଓଡ଼ିଆ ବହୁତ କମ୍ ହଁ ଚାଲ ହଉ କର ସୁଖରେ ରୁହ କ'ଣ ଆଚ୍ଛା ଶୋଇବୁ ନା ଯାଅ ଶୁଆ ହେବନି ହଁ ହଉ ଠିକ୍ ଅଛି ମୁଁ ବସି ସିନେମା ଦେଖୁଛି ଆସେ ମୁଁ ଖାଇବିନି ମୁଁ ଖାଇଛି ମୁଁ ବରା ପକଟ ଖାଇଦେଇଥିଲି ସେଠି ଖାଇଦେବି ହଁ ଦୂର ଖାଇଦେବା ଆଉ ଇଏ ଗୋଟେ ସ୍ତ୍ରୀର ମାନେ ସ୍ୱାମୀ ଖାଇଲେ ନାଇଁ ସ୍ତ୍ରୀ ଖାଇବେ ନହେଲେ ଖାଇବେନି ଆରେ ୟାର ଗୋଟେ କାମରେ ଥିବ ଯଦି ସ୍ୱାମୀ ଯଦି ବାହାରେ ବୁଲୁଥିବ ତୁମେ ଖାଇଦେଲେ ହୁଅନ୍ତାନି ଯେ ସ୍ୱାମୀ ଦୁଇଟା ଯାଏ ଆସିବ ତିନିଟା ଯାଏ ଗୋଟେ ଦିନ ସ୍ୱାମୀ ଘରକୁ ଆସିଲେନି ତ ତୁମେ ଉପାସ ରହି ଖାଇଦେଲେ ହୁଅନ୍ତାନି ଏଇଟା ଯେ ଓଡ଼ିଶା କଲଚର ଏଇଟା ହଁ ହଉ ଚାଲ ଯାହା କରିବ ଜଣେ ଆସିଲା ବୋଲିକା ଯାଇକି ବହୁତ ଆମ ଛୁଆର କାର୍ଯ୍ୟ ହେଇଥିଲା ଏତେ କାମ ଚାଲିଛି କଥା ବି ସରିନି ଆଉ ତ ଫ୍ରିଜ୍ ପଛରେ ବସିବା ଘର ତ ଗୋଛା ସାରେ ବାପ ସାର ଅଧ ସରିଲେ ସଜ ସକାଳ ଉଠିକି ରୋଷେଇ ହେବ ଛାପରେ ଖିଆ କ'ଣ ସମସ୍ତେ ନମସ୍କାର ଯାହାକି ଆପଣ ଦେଖିଥିବେ ଦିନଯାକର ଫୁଲ୍ ଅପଡ଼େଟ୍ ଅଛି ଦିନଯାକର କ'ଣ କ'ଣ ହେଇଯାଏ କାଲି ତ ହେଇଥିଲା ଲାଷ୍ଟ ଦିନ ମାନେ ଝଡ଼ାଝଡ଼ି ପଛକୁ ଯାହା ବି ସବୁ ଥିଲା ବାକି ଥିଲା କିଚେନ୍ କାମ ଆଉ କିଚେନ୍ ଭିଡ଼ିଓରେ ମୁଁ ଗୋଟେ କ୍ଲିକ୍ କରି କରିନି କିନ୍ତୁ ମାନେ ଟାଇମ୍ ବି ନଥିଲା ମୋତେ ଏତେ ମାନେ କାଲି ଥିଲି ମାନେ ଦିନଠୁ ପୁରା ରାତି ପାଞ୍ଚଟା ଯାଇକି ହିଁ ମୋତେ କାମ ଲାଗିଲା କାହିଁକିନା ପିଲା ତ ଅଛନ୍ତି ତ ସେଥିପାଇଁ କାଲି ନାଇଟ୍ରେ ବି ରୋଷେଇ ହେଇନଥିଲା ଆଉ ସାର୍ ବାହାରୁ ଆଣିଥିଲେ ବୋଲି ବହୁତ କାମ କହିଲାଣି ତ ସେଥିପାଇଁ କହିଲେ ଆମେ ସବୁ ରୋଷେଇ କରୁନା ଆଉ ଆଣିଥିଲେ ବାହାରୁ ଘୁଞ୍ଚି ରହିବା ଆଉ ପ୍ରାୟ ସେଇଟା ତ ଯାଇକି ଦେଖିବା କାଲି ତ ଛୁଟି ଦିଆହେଇଗଲା କଣ୍ଠେଇ ମା ସ୍କୁଲରେ ଆଉ ବାକି ଖଣ୍ଡେଇ ମା ଖୁସିରେ ଡେନିକି ଆସିଲା ପୁଣି ଡେଣ୍ଟି କରି ଜିଦି କରି କାନ୍ଦିଲା ଗୋଟେ ଯୋଗ ପିନ୍ଧି ପିନ୍ଧିବିନି ମାନେ ତା'ପରେ ଜାଣିଛ କଟାକୁ ଆଜି ବହୁତ ଦିନରେ ତା'ପରେ ଦିନ ଆଗରୁ କ'ଣ କରି ସବୁ ହେଇଛି ଭିଡ଼ିଓ ମୁଁ ଆପଣଙ୍କୁ ଗୋଟେ କ୍ଲିପ୍ ସବୁ ପକେଇଛି ଆପଣ ଦେଖିବେ ନିଶ୍ଚିତ ଭାବରେ ଦେଖିଲେ ହିଁ ଜାଣିପାରିବେ ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଜଣାଇବେ ଯାହାକି ସାର୍ ବି କିଛି କହିଛନ୍ତି ମୁଁ ତ ପ୍ଲିଜ୍ ପଛୁଥିଲି ସାର୍ ମୁଁ କହିଲି ସାର୍ ଟିକେ ପୋଛିଲେନି ଚାଲ ଏମିତି ହେଇଥିବ ଅଛି ଟିକେ ଭିଡ଼ିଓ ସବୁ ଆପଣ ଦେଖିକି ଜାଣିବେ ମୁଁ ଆଶା କରୁଛି ଆପଣ ଭିଡ଼ିଓ ବହୁତ ଭଲ ଲାଗେ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିନି ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ ଚାଲ ଆଜି ଆମର ଯଦି ପୁଣି ଦେଖା ନେକ୍ସଟ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ ବାଏ ବାଏ ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇପାରିବେ